ହାଇ ହ୍ୟାଲୋ ନମସ୍କାର ଜୟ ଜଗନ୍ନାଥ ମୁଁ ବାସୁଦେବ ଆପଣଙ୍କ ସାଧୁଡ଼ି ମୋର ନୂତନ ଫ୍ରେଶ୍ ବ୍ଲଗ୍ରେ ତ ସାଙ୍ଗମାନେ ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି ଆଉ ଓଡ଼ିଆମାନଙ୍କର ନବବର୍ଷ ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା ତ ଚାଲନ୍ତୁ ହନୁମାନ ମନ୍ଦିରରେ ଦେଖନ୍ତୁ ସେଇଠି ହନୁମାନ ମନ୍ଦିରଟି ଯିବା ଆଉ ଠାକୁରଙ୍କୁ ଟିକିଏ ଦର୍ଶନ କରିଦେବା ଦର୍ଶନ କରିଦେଇକି ଆସିବା ଆଜି ମୋ ଦେହ ବି ଟିକେ ଭଲ ନାହିଁ ତ ଭଲ ଲାଗୁନି ଏବେ ଗାଧୋଇ ପାଧୋଇ ସକାଳୁ ରେଡ଼ି ସକାଳୁ ନୁହଁ 10 ହେଇଗଲାଣି କିନ୍ତୁ କ'ଣ କରିବା ଦେହଟା ଭଲ ନାହିଁ ତ ଚାଲନ୍ତୁ ଏବେ ଯିବା ରାୟଗଡ଼ ମନ୍ଦିର ମନ୍ଦିରରେ ଆପଣଙ୍କ ସହିତ ଦେଖା ହେବ ଠିକ ଅଛି ଚାଲନ୍ତୁ ହଁ ଜି ପଡ଼ିବ ଚପଲ ଦିଅ ଦିଅ ଚପଲ ଦିଅ ଇଆଡ଼େ କିଏ ଆସିଲାଣି ଦେଖ ଶିବେଇ ଯା ଘରକୁ ପଡ଼ିବ ଘରକୁ ଘରକୁ ଏବେ ସ୍ଲିପ କରିବ କାହିଁ ଯାଉଛି ଖାଲି ଚାଲ ଘରକୁ ଯା ଘରକୁ ପଳା ଯାଅ ଯାଅ ବେଗେ ପୁଣି କୁଆଡ଼େ ପୁଣି କୁଆଡ଼େ ଚାଲ ଘରକୁ ନାଇଁ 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 ଗୁଁ ଗୁଁ ଧର ତାକୁ ହନୁମାନ ଜୟନ୍ତୀରେ ମନ୍ଦିର ଯାଇନ ତ ଝିଅ ପିଲା ଘରେ ଛାଡ଼ି ଦେଇକି ଏକୁଟିଆ ଖାଉନି ମନ୍ଦିର ସେଠି ଭୋଗ କିଣ ଭୋଗ କିଣିକି ମନ୍ଦିର ଦର୍ଶନ କରିବା ସକାଳ ଆଡ଼େ ବୁଲାବୁଲି ହେଇଥାନ୍ତା ଯେ ବୁଲାବୁଲି ହେଲାଣି ଦେହ ଭଲ ନାହିଁ ରାତିରୁ ଦୁର୍ବଳିଆ ଲାଗୁଛି ଟିକେ ଆଉ ଖରା ଯେମିତି ହେଉଛି ମୁଣ୍ଡ ଖରାପ ହେଲାଣି ଖରାରେ କାମ କରିକରି ଦେହରୁ ସବୁ ବଳ ପଳେଇଲାଣି ଘରୁ ଆଉ ଆପଣଙ୍କ
वंश पवन वेग के वंश अष्ट सिद्धि दाता उड़े प्राकाम्य सिद्धि संग सार समुद्र ये लांगे महाबली
महावीर विक्रम बजरंगी कुमति निवार सुमति के संगी कंचन वरन विराज सुवेश कानन कुंडल कुंचित केश हाथ वज्र रुधा विराजे कंधे मुदने साजे शंकर सोवन केसरी नंदन तेज प्रताप मावा विकट रूप धरि लंग जरावा भीम रूप धरि असुर संहारे रामचंद्र के काज संवारे फाइनल फ्रेंड्स मंदिर दर्शन सरला प्रोग्राम थी सब सारे घर को संक्रांति गोटे संस्था अच्छा खराब कौन कर सकाल जहाँ भी हूँ ठाकुर कम टेला बुला बुले संध्या बेलू भी प्रोग्राम अच्छे संध्या बेलू प्रोग्राम आप सहित सेयार करी खरा प्रबल तो मिलानी बारटा अच्छी चलते घर पाखे मंदिर कौच कौन कौन है जी कौन है ए सांपू के खाए सांपू के खाए गाधुआटे हूँ डरुच किए गाधे पड़े नुआ नुआ दाम मजा लगुद गाधे पड़ गाधे पड़ बेगी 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 बेगी
ଥଣ୍ଡା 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 ଏଇଆଡ଼େ ମାମୁଁ ଭାଙ୍ଗ ପଣା କିଏ ପିଇଛି ମାମା ପିଉଛନ୍ତି ଦେଖ ଭାଙ୍ଗ ପଣା ଝିଅ ଝିଅ ଭାଙ୍ଗ ମିଶିଛି ନିଶା ହବ ଯାହା ପାଇଲା ଉଣ୍ଡେଇଲା ଖାଲି ପ୍ୟାଣ୍ଟ ସାର୍ଟ ଗଞ୍ଜି ହଁ ସବୁ ନେଇଯା ହଁ ସବୁ ନେଇଯା ବାହାରକୁ ଭାଙ୍ଗ ପଣା କେମିତି ଲାଗୁଛି ବୁଲେଇଲାଣି ଏ ଗୋଟେ ମାନେ ଢୋକଟା ପିଉ ହଁ ପିଇକି ଟିକେ ଶୋଇପଡ଼ିଲେ ଭଲ ହେବ ନିଶା ପ୍ରବଳ ଭାଙ୍ଗଟା ଦେଖ ନା କେମିତି ଦେଖାହେଉଛି ଭିତରେ ଭାଙ୍ଗ ଭାଙ୍ଗ କ'ଣ କ'ଣ ପଡ଼ିଛି ଗୁଞ୍ଜା ଫୁଞ୍ଜା ଭାଙ୍ଗ ଫାଙ୍ଗ ଗଞ୍ଜେଇ ଫଞ୍ଜେଇ ସବୁ ପଡ଼ିଛି